ବିଚ୍ଛିନ୍ନ ଅଞ୍ଚଳରେ ଏଠାକାର ଜନସାଧାରଣ ପ୍ରଜାମେଳି କରିଛନ୍ତି। ଏହି ପ୍ରଜାମେଳି କୌଣସି ସରକାରୀ ବିରୋଧୀ ନୁହେଁ କି ନକ୍ସଲ ବିରୋଧୀ ନୁହେଁ କି ନକ୍ସଲ ସମର୍ଥନର। ଏ ପ୍ରଜାମେଳି ହେଇଛି ଅବକାରୀ ବିଭାଗ ବିରୁଦ୍ଧରେ। ଅବକାରୀ ବିଭାଗ ପ୍ରଥମେ ସେମାନେ ଯାହା କହୁଥିଲେ, ପ୍ରଥମେ ସେମାନଙ୍କୁ ପ୍ରଶ୍ରୟ ଦେଇଥିଲା ଗଞ୍ଜା ଚାଷ କରିବା ପାଇଁ, କିନ୍ତୁ ଏବେ ଅତ୍ୟାଚାର କରୁଛି। ଯେ ହଜାର ହଜାର ଜନସାଧାରଣ ଏଠାରେ ଏକତ୍ରିତ ହୋଇଛନ୍ତି, ଗୋଟିଏ ହିଁ ସେମାନଙ୍କ ଦାବି ରହୁଛି ଯେ ଅବକାରୀ ବିଭାଗର ଅତ୍ୟାଚାରରୁ ସେମାନଙ୍କୁ ମୁକ୍ତି କେବେ ମିଳିବ, ଆଉ ସେମାନେ ଗୋଟେ ତାଙ୍କର ବଡ଼ ଦାବି ରହୁଛି ଯେ ଗଞ୍ଜେଇ ଚାଷକୁ ସରକାରୀ ମାନ୍ୟତା ଦିଆଯିବ। ସିଧାସଳଖ ଆଲୋଚନା କରିବା ଏଇ ଅଞ୍ଚଳ ଅଧିବାସୀ ସହିତ। ଆଜ୍ଞା, କ'ଣ କହିବେ ଆଜି ଯେଉଁ ପ୍ରଜାମେଳି କରୁଛନ୍ତି, କ'ଣ ପାଇଁ ପ୍ରଜାମେଳି, ଆପଣଙ୍କ ଦାବି ସବୁ କ'ଣ ହୋଇଛି? ମୁଖ୍ୟ ଉଦ୍ଦେଶ୍ୟ ହେଲା ହରିହନ୍ତାଳକୁ ଏ ଚାରି ଦିନ ଆଗରେ ଘରେ ଥିବା ଲୋକକୁ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଆସିକିରି ତାଙ୍କୁ ଘରେ ଉଠେଇକିରି ନେଇଛନ୍ତି। ଏଇଟା ବିନା ଏଇଟା ଗୋଟେ ଇଏରେ, ସେଥିପାଇଁ ଆଗାମୀ ଦିନକୁ ଯଦି ସେ ଭଳିଆ କରନ୍ତି, ତାପରେ ଆମେ ହଜାର ହଜାର ସଂଖ୍ୟା ଲୋକ ଯାଇକିରି ଆମେ ବାଲିମେଲା ଛକରେ ରାସ୍ତା ରୋକ କରିବୁ। ତାଙ୍କେ ଯେତେବେଳେ ପରମିସନ ଦେଉଥିଲେ ପ୍ରତି ଗାଁରେ ଲକ୍ଷେ, କାକୁ ଗାଁରେ ଛୋଟ ଗାଁରେ 20,000, କାକୁ 50,000, ଏମିତି ଦେଇକିରି ସେମାନେ ସମସ୍ତେ ଗାଁରୁ ନେବେ। ପୁଣି ଘରେ ଗାଞ୍ଜେଇ ଥିଲେ ନାହିଁ କି, ଗାଞ୍ଜେଇ ଘରେ ଯଦି ଥିବ ସେ ଘରର ଗାଞ୍ଜେଇ ସାଙ୍ଗରେ ଘରର ଘରେ ଥିଲା ଲୋକ ଉଠେଇକିରି ନେଇକିରି ଆଜି ଫାଡ଼ବାଡ଼ କରୁଛନ୍ତି। କିଏ ନେଉଥିଲା ଗାଁ ଗାଁରୁ ପଇସା ପତ୍ର? କିଏ ଅବକାରୀ ବିଭାଗ ନେଉଥିଲା? ଅବକାରୀ ବିଭାଗର ନେଉଥିଲା। ପ୍ରତି ଗାଁରେ ଆସିକିରି ତାଙ୍କେ ଗୋଟେ କମିଟି ସେଟିଂ କରି, କମିଟି ଗୋଟେ ଗଢ଼ିକିରି ସେମାନେ ପଇସା ଚାନ୍ଦା କରିକି ଅବକାରୀ ଡିପାର୍ଟମେଣ୍ଟର ନେଉଥିଲେ। ଯାହା ଜନସାଧାରଣ କହୁଥିଲେ ଯେ ଅବକାରୀ ବିଭାଗ ସିଧାସଳଖ ସେମାନଙ୍କଠୁ ବଟି ଆଦାୟ କରୁଥିଲା, ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଥିଲା, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆଉ ଜଣେ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ? ସରକାର କହୁଛନ୍ତି ଯେ ଏଇ ଅଞ୍ଚଳରେ ବିକାଶ ପହଞ୍ଚୁଛନ୍ତି, ଲୋକମାନେ ଚାଷବାସ କରି ଚଳୁଛନ୍ତି, କିନ୍ତୁ ଗଞ୍ଜେଇ ଚାଷର ମୁଖ୍ୟ ଭରଣ ପୋଷଣ କରୁଥିଲେ ଲୋକମାନେ, ଏଇ ଗଞ୍ଜେଇ ଚାଷ କଲେ ସେମାନେ ଚଳନ୍ତି। ତ କାହିଁକି ଅବକାରୀ ବିଭାଗ ପ୍ରଥମେ ପ୍ରଶ୍ରୟ ଦେଲା, ଏବେ ଅତ୍ୟାଚାର କରୁଛି, କ'ଣ କାରଣ କ'ଣ ହେଉଛି? କାରଣ ସେମାନେ ହିଁ ଜାଣନ୍ତି, ସେମାନେ କାହିଁକି ପ୍ରଥମେ ପ୍ରଶ୍ରୟ ଦେଲେ, ଫେର୍ ଏବେ ଘରେ ପଶି ପଶି କାହିଁକି ବାନ୍ଧିକି ନେଇଯାଉଛନ୍ତି ତମେ ଏଇଟା ଭୁଲ ବୋଲିକି। ଯଦି ସେଇଟା ଭୁଲ, ଯଦି ଭୁଲ ବାଟକୁ ତମେ ନେଲ, ତମେ କହିଲ ଯେ ନାଇଁ ଆମେ ଅଛୁ, ତମେ ଗଞ୍ଜେଇ ଚାଷ କର, ଆମକୁ କିଛି କିଛି ପଇସା ଦିଅ, ଏଭଳି ଭାବରେ ପ୍ରତ୍ୟେକ ଗାଁକୁ ଯାଇକି ବଡ଼ ବଡ଼ ଗାଁରେ ଦେଖିକି 50,000, କେଉଁ ବଡ଼ ବଡ଼ ଗାଁରେ 60,000, ଲକ୍ଷେ ଟଙ୍କା, ଏମିତି ଗୋଟେ କମିଟି ସେମାନେ ଭିତରି କମିଟି ଗୋଟେ ଗଠନ କରିକି କମିଟି ମାଧ୍ୟମରେ ସେ ପଇସା କଲେକ୍ସନ୍ କରିଛନ୍ତି, କଲେକ୍ସନ୍ କରିକି ନେଇଯାଉଛନ୍ତି। ଫେର୍ ଯଦି ଜଣେ ଚାଷ କଲା, ସେ ଜିନିଷ ଫେର୍ ଘରେ ତ ରଖିବ ନା, ଅନ୍ୟ କେଉଁଠି ରଖିବ ନାହିଁ। ଯଦି ରଖିଲା, ରଖିଲା ପରେ ତ କହିଥାନ୍ତ ତାଙ୍କୁ ଫିଙ୍ଗି ଦିଅ କି କ'ଣ କର, ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ନାହିଁ, ଆମେ ସିନା କହିଦେଲୁ ଭୁଲ ହେଇଗଲା, ଏପଟେ କହିଥାନ୍ତ। ଯଦି କହିନ, ସଚେତନ ତାକୁ ଦେଇନ, ରାତାରାତି ଆଇବ ନା ତାକୁ ଧରବ, ସେ ଘରର ଅନ୍ୟମାନଙ୍କୁ, ଅନ୍ୟ ସଦସ୍ୟମାନଙ୍କୁ ମୁହଁରେ କପଡ଼ା ବାନ୍ଧିବ, ଏମାନେ ପାଟି କଲେ ସବୁ ଗାଁ ଲୋକ ଆସିବେ ବୋଲିକି ସେମାନେ କପଡ଼ା ବାନ୍ଧିବ, ତାପରେ ସେ ଲୋକକୁ ଉଠେଇକି ନେଇଯିବ ଏବଂ ସେ ଇଏରେ ଅନ୍ୟ କୁଟରୁ ଗଞ୍ଜେଇ ଆଣିକିରି କ୍ୱିଣ୍ଟାଲ କ୍ୱିଣ୍ଟାଲ ସେଇଠି ରଖିଦେବ। ତାଙ୍କ ଘରରୁ ମାତ୍ର 5-10 KG ଥିବ, ବେଶୀ ନାହିଁ। ସେ 5-10 KG ଧରବେ, ସେ 5-10 KG କି ସେମାନେ ଲେଖିବେ କ'ଣ ନା, 5 କ୍ୱିଣ୍ଟାଲ, 6 କ୍ୱିଣ୍ଟାଲ, 7 କ୍ୱିଣ୍ଟାଲ ଆମେ ଧରିଲୁ, ଇଏ ଲୋକଟା ବେପାରୀ, ଇଏ ବେପାର କରୁଥିଲା, ଏ ବେପାର ବିକିବାକୁ ନେଉଥିଲାରୁ ଆମେ ଧରିଲୁ ବୋଲିକି ସେମାନେ ଲେଖୁଛନ୍ତି। ଏଇଟା ଭୁଲ, ସେମାନେ ଅବକାରୀ ବିଭାଗ ବହୁତ ଭୁଲ କରୁଛନ୍ତି, ପ୍ରଥମେ ସଚେତନ ଦେଇନାହାନ୍ତି। ତେଣୁ ଦୟାକରି ସେ ଯେଉଁ ଗୁଣ୍ଡାଗିରି କରୁଛନ୍ତି ସେଇଟା ବନ୍ଦ କରନ୍ତୁ, ନହେଲେ ଜନସାଧାରଣ ରାଗିକି ଅଛନ୍ତି, ରାଜରାସ୍ତାକୁ ଓହ୍ଲାଇବ, ଓହ୍ଲାଇଲେ ଯାହା କ୍ଷତି ଘଟିବ, ସେ ଧନଜୀବନ ଯାହା ହାନି ହେବ, ସେଇଟା ସେ ଅବକାରୀ ବିଭାଗ ଜାଣିବେ ଏବଂ ସେ ପ୍ରଶାସନ ସେ ବୁଝିବ। ଯେହେତୁ ଆମେ ସୂଚାଇ ଦେଉଛୁ, ଆମ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ପ୍ରଶାସନ ଠିକ୍ ବାଟରେ ଚାଲୁ, ଯଦି ଠିକ୍ ବାଟରେ ନ ଚାଲୁଛନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଗୋଟିଏ କଥା କହିବା ଯେ ସ୍ୱାଭିମାନ ଏ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳ ଏବେ ତ 3ଟା ପଞ୍ଚାୟତର ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି, କିନ୍ତୁ ଅବକାରୀ ବିଭାଗ କେଉଁ କେଉଁ ଗାଁରୁ ସବୁ ଏମିତି ଆଦାୟ କରୁଥିଲା, ବଟି ଆଦାୟ କରୁଥିଲା, ତା'ର ତ ତଥ୍ୟ ଆପଣଙ୍କ ପାଖରେ ଥିବ? ଏମିତି ଅନେକ କିଛି ସେଭଳି ରଜାବନ୍ଧ ଅଛି, ଆମର ଗୋପୀଗୁଡ଼ା ଅଛି, ରାୟପୁର ଅଛି, ସିଆଡ଼େ କନେଙ୍ଗ ଅଛି, ପର୍ଜାଗୁଡ଼ା ଅଛି, ସିଆଡ଼େ ସେ ଆମର ପିପଳାପଦର ଅଛି, ଅନେକ ଏକାଧିକ ଗ୍ରାମରେ ସେମାନେ ନେଇଛନ୍ତି। ନିର୍ଦ୍ଦିଷ୍ଟ କୌଣସି ଅଫିସର ଅଛନ୍ତି ଯେ ଆସୁଥିବେ, ଯାହା ଥିବେ ଗାଁ ଲୋକମାନେ ଦେଖିଥିବେ, ଆପଣଙ୍କୁ ବି କହିଥିବେ ଯେ କେଉଁ ଅଫିସର ଆସିକି ଟଙ୍କା? ନିରୀହ ଜନସାଧାରଣ କେଉଁ ଅଫିସରକୁ କେତେବେଳେ ଚିହ୍ନିବେ ସାର୍? ସେମାନେ କେଉଁ ରୂପରେ ଆସୁଛନ୍ତି? ସେମାନେ ନିଜର ମାନେ ଇଏ ଆମର କ'ଣ ସେ ୟୁନିଫର୍ମ ଡ୍ରେସ୍ରେ ବି ଆଣିବେ ଆସିବେ ନାହିଁ, ସେମାନେ ଗଲେ ସାଧା ଡ୍ରେସ୍ରେ ଆସିବେ, ସେମାନେ ନିରୀହ ଜନସାଧାରଣ ହଁ ହେଇଥିବ ଏମାନେ, ହଁ ସତ କଥା କା, ଏମାନେ ଆଗ ଏକ୍ସାଇଜ ଡିପାର୍ଟମେଣ୍ଟ ବୋଲି ଭାବିକି ସେମାନେ ଡରି ଯାଉଛନ୍ତି ଆଉ ପଇସା ଦେଇଦେଉଛନ୍ତି, ଭୁଲ ହେଉଛି ଏହା। ନିଶ୍ଚିତ ରୂପେ କହିବା ଯେ ଜନସାଧାରଣ ଯାହା ଅଭିଯୋଗ କରିଥିଲେ, ଅବକାରୀ ବିଭାଗ ଅତ୍ୟାଚାର ବଢ଼ିଛି, ଯାହା ଘରୁ ଅବକାରୀ ବିଭାଗ ଜଣଙ୍କୁ ଉଠେଇ ନଥିଲା ସେହି ପରିବାର ଲୋକ ଆମ ସାହିରେ ଅଛନ୍ତି, କ'ଣ ଘଟିଥିଲା ସେଦିନ ରାତିରେ ଅବକାରୀ ବିଭାଗର ଲୋକମାନେ ଆସିଥିଲେ, କ'ଣ କହିଲେ, କାହାକୁ ନେଇଗଲେ ଆପଣଙ୍କୁ? ସେଦିନ ଆମର ସେପ୍ଟେମ୍ବର 8 ତାରିଖ ବୁଧବାର ଦିନ
सका छटा हो जाइए आम समस्ते थिलु घरे आम अल करने दि भाई अल बाहर करूँ से बेले दीटा बोलर में आमर एक्साइज स्टाफ मलकानगिर आसी आम घर पाखे गाड़ी रखी ताके धड़धाड़ी 15-18 लोक घर को बाहरी आसे कहले बाबू तुम घर टिके इनक्वारी करबार अच्छे कहले आम तो पुलिस को जानू एक्साइज जानू निरुआ लोक किए खोई किए कौन करदे आम घर आम ठिकना आमर डाटा किए देता से जो भी आम जानू तापर आम घर को पशी आम तो नाकामाड़ी पंचायत बोली किसी ना अं आम मलकानगिरी जिलूर सब पंचायत भी गंजे चाष करुचु गंजे चाष करूँ गंजे करूँ आम घर रखु घर थी आम घर गंजे काड़े काड़ी कर गंजे सागर मो बड़ भाई की भी नहीं मलकानगिरी डायरेक्ट नहीं गले नहीं जाए से गंजे ओजन कर 2 क्विंटल 70 kg गंजे ओरिएंटल रास्ता चलाचलन करूला बोली आमर अबकारी दल फरवर्ड कर घरे केते गंजे थिला घरे आमर तो थिला 11 बस्ता थिला तांके 7 बस्ता नेले 7 बस्तार ओजन कर 2 क्विंटल 70 kg हेला बोली तांके मो भाई नाम फरवर्ड कर निश्चित कह दुर्गम अंचल बासिंदा जहाँ कहते सरकार बड़ विभाग प्रति गोटे बड़ अभिजोग अबकारी विभाग सीधा सड़क पूर्वर गंजे चाष उपरे प्रोत्साहन दौला किंतु वर्तमान जो अत्याचार करुच्ची बटी न पाइबारु अत्याचार करुच्ची जहाँ एठाकर अधिवासी दाबी एठाकर अधिवासी अभिजोग करुथिले निश्चित रूप कह गोटे बड़ अभिजोग यहाँ प्रति सरकार की प्रकार दृष्टि नौचंति आ जिला प्रशासन एथिपति कौन नजर करुच्ची ता समय ही कहिबो मलकानगिरी भिड़ जर्नलिस्ट रामकृष्ण गोलेन के सह विक्रम केशरी स्वाई अर्गस न्यूज़।